ବଣ ପାହାଡ଼ ଭରା କେନ୍ଦୁଝର ଜିଲ୍ଲାର ଜଣେ ଆଦିବାସୀ ବ୍ୟକ୍ତି ବାହାର କରିଛନ୍ତି ଏଭଳି ଏକ ଔଷଧ ଯାହା କିଡ଼ନୀ ରୋଗ ସମୂଳେ ନାଶ କରୁଛି। ତେଣୁ ଯଦି ଆପଣଙ୍କର କିଡ଼ନୀ ରୋଗ ସମ୍ବନ୍ଧୀୟ କୌଣସି ସମସ୍ୟା ରହିଛି ତାହେଲେ ଏ ଜାଗାକୁ ନିଶ୍ଚୟ ଥରେ ଆସନ୍ତୁ। ଏଠାକୁ ଆସିବାକୁ ହେଲେ ଆପଣ ଢେଙ୍କାନାଳ କିମ୍ବା ପାଲହଡ଼ା କିମ୍ବା କେନ୍ଦୁଝର ପଟୁ ଆସିପାରିବେ। ଗୁଗଲ୍ ମ୍ୟାପ୍ର ଲିଙ୍କ୍ ଦେଖି ମଧ୍ୟ ଆସିପାରିବେ। ଆପଣ ଆସିବା ବେଳେ ସକାଳର ପରିସ୍ରା ଏକ କାଚ ବୋତଲରେ ଧରି ଆସିବେ ଏବଂ ଏଠାରେ ପରୀକ୍ଷା କଲା ପରେ ସେ କାଚ ବୋତଲ ପୁଣି ନେଇକି ଦୂରରେ କୁଆଡ଼େ ଫୋପାଡ଼ି ଦେବେ। କାରଣ ଏଠାରେ ପକାଇବା ଦ୍ୱାରା ଅନେକ ବୋତଲ ଗୋଟେ ଜାଗାରେ ପଡ଼ି ଆବର୍ଜନା ସୃଷ୍ଟି କରୁଛି। 1 ମାସ ଔଷଧ ଖାଇଲା ପରେ ଆପଣ ନିଜେ ଅନୁଭବ କରିପାରିବେ ଯେ ମୋର ରୋଗ କେତେ ବଢ଼ୁଛି କିମ୍ବା କମିଛି ଏବଂ ଆପଣ ପୁଣି ଔଷଧ ନେବା ପାଇଁ ବାଧ୍ୟ ହେବେ। ବୈଦ୍ୟ ଯାହା କହନ୍ତି ଯେ ସେ ପାହାଡ଼ରୁ ଜଙ୍ଗଲରୁ ବିଭିନ୍ନ ପ୍ରକାର ଚେରି ମୂଳି ସଂଗ୍ରହ କରି ଏ ଔଷଧକୁ ନିଜ ହାତରେ ତିଆରି କରୁଛନ୍ତି। ଏହି ସ୍ଥାନ କିଡ଼ନୀ ରୋଗର ପାଇଁ ପ୍ରସିଦ୍ଧ। ଏହା ଛଡ଼ା ଏଠାରେ ସୁଗାର, ଥାଇରଏଡ଼୍, ଲିଭର, ପାରାଲାଇସିସ୍, ପାଇଲ୍ସ, ଡାଇବେଟିକ୍ସ ଏବଂ ଗ୍ୟାଷ୍ଟ୍ରିକ୍ସ ପାଇଁ ମଧ୍ୟ ଔଷଧ ଦିଆଯାଇଥାଏ। ବୈଦ୍ୟରାଜଙ୍କ ନାମ ହେଉଛି ରଘୁନାଥ ହେମ୍ବ୍ରମ। ଯେତେବେଳେ ଏଠାକୁ ଆସୁଛନ୍ତି ବୈଦ୍ୟରାଜକୁ ଫୋନ୍ କରନ୍ତୁ। ଫୋନ୍ କରି ସେ କେତେବେଳେ ଦେଖୁଛନ୍ତି ଭଲ ଭାବରେ ବୁଝନ୍ତୁ ଏବଂ ସେହି ସମୟରେ ହିଁ ଆସନ୍ତୁ। କାରଣ ଔଷଧର କମି ଯୋଗୁଁ ବେଳେବେଳେ ବନ୍ଦ ରହିଥାଏ। ତେଣୁ ତାଙ୍କ ସହିତ ଭଲ ଭାବରେ କଥା ହୁଅନ୍ତୁ ଏବଂ ଆସନ୍ତୁ। ଏହି ମହାଶୟ ହେଉଛନ୍ତି ରଘୁନାଥ ହେମ୍ବ୍ରମ, ଯିଏକି ଅରୁଣିରେ ଔଷଧ ଦେଉଛନ୍ତି। ଆପଣ ୟାଙ୍କ ସହିତ ହିଁ ଯୋଗାଯୋଗ କରନ୍ତୁ, ୟାଙ୍କଠାରୁ ଔଷଧ ନିଅନ୍ତୁ। ଆପଣ ନିଶ୍ଚୟ ସୁଫଳ ଲାଭ କରିବେ। ଯଦି ଆପଣ ବିଭିନ୍ନ ଆଡ଼ୁ ଔଷଧ ଖାଇ ଖାଇ ଥକି ପଡ଼ିଲେଣି ତାହେଲେ ଥରେ ମାତ୍ର ଏଠାକୁ ଆସି ଆପଣ ଔଷଧ ଖାଆନ୍ତୁ। ଆପଣ ନିଶ୍ଚୟ ଜାଣିପାରିବେ ଯେ ଏଠାକାର ଔଷଧର ଗୁଣ କିପରି ରହିଛି। ଧନ୍ୟବାଦ।